ପଞ୍ଚାୟତ ନିର୍ବାଚନର ଡିଣ୍ଡିମ ଜୋରରେ ବାଜି ଚାଲିଛି। ନିର୍ବାଚନୀ ପ୍ରଚାରରେ ଶାସକ ଦଳ ନିଜର ଯୋଜନା ଗୁଡ଼ିକରେ ଲୋକ ଲାଭାନ୍ୱିତ ହୋଇଥିବା ଦର୍ଶାଇ ଭୋଟ ଭିକ୍ଷାରେ ବ୍ୟସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ବିପର୍ଯ୍ୟୟ ପରିଚାଳନା ପାଇଁ ଖୁବ୍ ଚର୍ଚ୍ଚିତ ତଥା ପୁରସ୍କୃତ। ଆସନ୍ତୁ ଦେଖିବା ବିପର୍ଯ୍ୟୟ ପରିଚାଳନାର ବାସ୍ତବିକ ଚିତ୍ର। ତୃଣମୂଳ ସ୍ତରରେ କିଭଳି ପ୍ରତିବିମ୍ବିତ ବିପର୍ଯ୍ୟୟ ପରିଚାଳନା ପରର ସହାୟତା। ଫନି ମହାବାତ୍ୟାକୁ 3 ବର୍ଷ ପରେ ବି ସହାୟତା ରାଶି ପହଞ୍ଚି ପାରିନାହିଁ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ। ଫନି ସହାୟତା ଅପେକ୍ଷାରେ ଅନାଥ। ବୟସର ସାୟାହ୍ନରେ ବି ଆତ୍ମନିର୍ଭରଶୀଳ। କାହା ପାଖରେ ହାତ ନ ପତେଇ ଦିନ ମଜୁରିଆ ଭାବରେ ଅଭଡ଼ା କୁଡ଼ିଆ ବୋହି ପୋଷୁଛନ୍ତି ପେଟ। ହେଲେ ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଘରଟିକୁ ସଜାଡ଼ିବାକୁ ମିଳୁନି ସହାୟତା ରାଶି। କାଳିଆର ଅଭଡ଼ା କୁଡ଼ିଆ ବୋହିବାରେ ଦୀର୍ଘ ଦିନ ଧରି ନିମଗ୍ନ ଅନାଥ ସାହୁ। ପୁରୀ ପୌରାଞ୍ଚଳର କୁମ୍ଭାରପଡ଼ାରେ ଘର। ନିଜର ସ୍ତ୍ରୀ, ପିଲାଛୁଆ କେହି ନାହାନ୍ତି। ଅନାଥ ନିଜ ଭାଇର ପରିବାର ଓ ଶତାୟୁ ମାଙ୍କ ସହ ବିତାନ୍ତି ଜୀବନ। ଯୋଉ ଅଭଡ଼ା ମହାପ୍ରସାଦ କୁଡ଼ିଆଟିକୁ ପାଇବା ପାଇଁ ସମସ୍ତଙ୍କର ଥାଏ ଲାଳସା, ସେଇ କୁଡ଼ିଆଟିକୁ କାରିଗର ପାଖରୁ ଆଣି ରୋଷେଇଆକୁ ଯୋଗାଇ ଦେବାର କାମ ଅନାଥଙ୍କର। ଦୀର୍ଘ 50 ବର୍ଷ ଧରି ସେ ଦିନ ମଜୁରିଆ ଭାବରେ ଏହି କାମ କରିଆସୁଛନ୍ତି। ସମ୍ପର୍କୀୟ କୁହନ୍ତି, ଅନାଥଙ୍କୁ 77 ଟପିଲାଣି। ହେଲେ ଅନାଥଙ୍କୁ ବୟସ ବି ଠିକ୍ ସେ ଜଣା ନାହିଁ। କେବେ କୁହନ୍ତି 70 ତ କେବେ 75। ତେବେ ବୟସର ସାୟାହ୍ନରେ କାହାରିକୁ ହାତ ପତାନ୍ତି ନାହିଁ। କଷ୍ଟରେ କୁଡ଼ିଆ ଲଦା ହୋଇଥିବା ଗାଡ଼ିଟିକୁ ଟାଣି ଟାଣି ଗୁଜୁରାଣ ମେଟାନ୍ତି ଆଉ ନିଜ ମୁହଁରେ ସବୁବେଳେ ଦୁଃଖ ଚପା ହସଟିଏ ଫୁଟାଇ ଦିଅନ୍ତି। ଏଭଳି ଜଣେ ଆତ୍ମନିର୍ଭରଶୀଳ ମଣିଷକୁ ଟିକିଏ ସାହାଯ୍ୟ କରିବାକୁ ସରକାର ଯେ କାହିଁ କୁଣ୍ଠାବୋଧ, ତାହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ। ଗତ ପ୍ରଳୟଙ୍କାରୀ ଫନି ବାତ୍ୟା ପୁରୀରେ ଅନେକ ଘର ଉଜାଡ଼ି ଦେଇଥିଲା ଏବଂ ଏହାର ଶିକାର ହୋଇଥିଲେ ଅନାଥ। ତେବେ ସମସ୍ତଙ୍କୁ ସହାୟତା ରାଶି ମିଳିଥିବା ବେଳେ ସ୍ୱାବଲମ୍ବୀ ଅନାଥଙ୍କୁ ଦରଦ ଦେଖାଇବାକୁ ସରକାର ଏ ଯାଏଁ ମନ ବଳାଇଲେ ନାହିଁ। ନିଜ ଖର୍ଚ୍ଚରେ ଆଜବେଷ୍ଟସ୍ ଓ କେଇ ଖଣ୍ଡ ଜରି ପକେଇ ଭାଇର ପରିବାର ଓ ନିଜ ବୃଦ୍ଧା ମାଙ୍କର ସହ ସମୟ କଟାଉଛନ୍ତି। ବାରମ୍ବାର ସର୍ଭେ ସତ୍ତ୍ୱେ 2 ବର୍ଷ ସମୟ ପରେ ମଧ୍ୟ ତାଙ୍କୁ ମିଳିପାରି ନାହିଁ ଫନି ସହାୟତା, ଯାହା ଅନାଥ ଭଳି ସ୍ୱାବଲମ୍ବୀ ମଣିଷମାନଙ୍କ ପ୍ରତି ଉଚିତ ହୋଇନାହିଁ। ଅନେକ ସମୟରେ ଅନେକ ଯୋଜନା ରାଜ୍ୟବାସୀଙ୍କୁ ଦେଇଛି ଆଶ୍ୱାସନା। ଗତ ଫନି ସହାୟତା ପାଇଁ ମଧ୍ୟ ଅନେକ ଉପକୃତ ହୋଇଛନ୍ତି। ଅନାଥଙ୍କ ଭଳି ଜଣେ ପରିଶ୍ରମୀ ମଣିଷକୁ ସାହାଯ୍ୟ ପାଇଁ ସରକାର ଆଗେଇ ଆସିଲେ ନିଶ୍ଚିନ୍ତ ଭାବେ ଅନାଥର ଭାଗ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିପାରିବ ବୋଲି ଆଶା।